ହ୍ୟାଲୋ ହାଏ, ନମସ୍କାର। ରଶ୍ମିତା କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛକୁ ଭଲ ଭାବରେ ଧୋଇ ନେଇଛି, ଦୁଇ ପଟ ସାଇଡ଼୍ କଟ୍ କରି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେଲି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ କଟା ହୋଇଥିବା ଗୋଟା ମାଛରେ ଭଲ ଭାବରେ ତାକୁ ଲଗେଇ ନେଲି। ତିନିଟା ଯାକ ମାଛରେ ଭଲ ଭାବରେ ମସଲାଟାକୁ ଲଗେଇ ନେଉଛି। କଟା ଥିବା ଜାଗା ଗୁଡ଼ାକରେ ଭଲ ଭାବରେ ଲଗେଇ ନେଲେ ମାଛଟା ଆମର ଭଲ ଭାବରେ ଫ୍ରାଏ ହେଇପାରିବ। ଦେଖନ୍ତୁ, ହେଇଗଲା ଆମର ତିନିଟା ଯାକ ପୋଗଳା ମାଛ, କଟା ହୋଇକି ଥିବା ମସଲା ଗୋଳା ମାଛ। ଏ ବର୍ତ୍ତମାନ ପାଇଁ ତେଲ ଆମର ଗରମ ହେଇଗଲା, ଫ୍ରାଏ କରିନେବା ମାଛ। ଗୋଟେ ପଟେ ସାଇଡ଼୍ ଦେଖନ୍ତୁ କେତେ ଭଲ ଭାବରେ ହେଇଗଲାଣି ମାଛ। ବଢ଼ିଆ କଲର୍ ହେଇଯାଇଛି। ତାକୁ ଏବେ ଆମେ ବର୍ତ୍ତମାନ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିବା, ପ୍ଲେଟ୍ରେ ତାକୁ ବାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ଆମର ପଖାଳ ସାଙ୍ଗକୁ ପୋହଳା ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଖାଳ ଭାତକୁ ପୋହଳା ମାଛ ଭଜା ବହୁତ ବଢ଼ିଆ ଲାଗିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।